रघुवंश रामचंद्र की जय। ନମସ୍କାର ସର୍ଜନ, ଭାଗବତ ବାଣୀ 1 2କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାମନବମୀ ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନା। ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଏଇ ମହାନବମୀ ତିଥିରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ। ସେ ପୁଣି ରଘୁବଂଶ, ଯାହାକୁ କୁହାଯାଏ ସୂର୍ଯ୍ୟବଂଶ, ସେ ସୂର୍ଯ୍ୟବଂଶର ତିଳକ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ବା ଭଗବାନ ପରମାତ୍ମା ପରମେଶ୍ୱର ଅବତାର ନେଇକି ଯୁଗକୁ ଯୁଗ ସଂସାରକୁ ଅବତାରୀ ପୁରୁଷ ହେଇକି ଆସିଛନ୍ତି। ତ ଭଗବାନ କେତେବେଳେ ସୂର୍ଯ୍ୟବଂଶରେ, କେତେବେଳେ ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କରିଛନ୍ତି। ତ୍ରେତୟା ଯୁଗରେ ଭଗବାନ ରଘୁବଂଶ ଧାରୀ ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କଲେ। ଆମେ ବଂଶ ତ ଜାଣିଲେ ସୂର୍ଯ୍ୟବଂଶ, କିନ୍ତୁ ଭଗବାନ ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି, ଆକାଶ ମଣ୍ଡଳରେ ସୂର୍ଯ୍ୟଙ୍କର ଆତଯାତ ଚାଲିଛି ବା ଆକାଶ ମଣ୍ଡଳରେ ସୂର୍ଯ୍ୟ ବିଦ୍ୟମାନ ଅଛନ୍ତି, ସେହି ସମୟରେ ଭଗବାନ ଜନ୍ମଗ୍ରହଣ କରୁଛନ୍ତି। ଭଗବାନ ଯେତେବେଳେ କୌଶଲ୍ୟା ମାଙ୍କର କୁଳମଣ୍ଡନ କରିବାକୁ ସଂସାରକୁ ଆସିଲେ, ସେତେବେଳେ ସମଗ୍ର ପୃଥିବୀର ଦେବୀ ଆଉ ଦେବତାମାନେ ମିଶିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ବ୍ରହ୍ମା, ଶଙ୍କର, ଇନ୍ଦ୍ର, କୁବେର, ବରୁଣ, ଯକ୍ଷ, ରକ୍ଷ, ଗନ୍ଧର୍ବ ଆଉ ଦେବୀମାନେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ପ୍ରଭୁ, ଆପଣଙ୍କୁ ଦର୍ଶନ କଲୁ, ଆମର ଆପଣଙ୍କର ଦିବ୍ୟ ଔଲୌକିକ ରୂପକୁ ଆମେ ଉପଲବ୍ଧି କଲୁ, ଆମେ ଧନ୍ୟ ହେଇଗଲୁ ପ୍ରଭୁ, ଧନ୍ୟ ହେଇଗଲୁ ବୋଲି ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଆମର ଏଇ ନେତ୍ର ପବିତ୍ର ହେଇଗଲା ଆପଣଙ୍କର ରୂପରେଖ ଦେଖି ବା ଆପଣଙ୍କର ଏଇ ଯେଉଁ ଜାଜଲ୍ୟମୟ ତେଜମୟ ରୂପରେ ଆପଣ ପ୍ରକଟ ହେଲେ, ସେଇ ରୂପ ଦେଖି ଆମେ ଧନ୍ୟ ହେଇଗଲୁ। ପ୍ରଭୁ ଜନ୍ମ ହେଲେ ନବମୀ ତିଥିରେ। ଆମେ ଜାଣିବା ଆଜ୍ଞା, ପୂର୍ଣ୍ଣ ଅଙ୍କ ମାନଙ୍କରେ ପୂର୍ଣ୍ଣ ଅଙ୍କ ବା ବଡ଼ ଅଙ୍କ ହେଉଛି 9। ସେଇ 9 ଅଙ୍କର ମାଧୁର୍ଯ୍ୟ ବା ସଂଶ୍ଳିଷ୍ଟ ସମିଷ୍ଟ ଏତେ ସୁନ୍ଦର ଭାବରେ କବିବର ମାନେ କରିଛନ୍ତି ବା ଲେଖାକୁ ଏତେ ସୁନ୍ଦର ଭାବରେ ଲେଖିଛନ୍ତି। ଯଦି ଆମେ ନଅକ ପଣିକା ଦେଖିବା, 9 ଏକେ 9, 9 ଦୁଗୁଣେ 18, 9 ଦୁଗୁଣେ 18, 1 8 ର ମିଶିଲେ, 1 8 ମିଶିଲେ 9, 9 ତିରିକି 27, 2 7 ମିଶିଲେ 9, 9 ଚଉକୁ 36, 3 6ର ମିଶିଲେ, 3 ପ୍ଲସ୍ 6 ମିଶିଲେ 9, 9 ପଞ୍ଚା 45, 4 ପ୍ଲସ୍ 5 ମିଶିଲେ 9। ଏମିତି ଯଦି ଆମେ 9 ଖାନ୍ଦା ପଣିକା ଘୋଷି ଘୋଷି ନେବା ବା ଡାକି ଡାକି ନେବା, 9 ଦଶା 90 ଆସିବ, 9 ଶୂନର ମିଶ୍ରଣରେ 9 ଆସିବ। ସମଷ୍ଟିରେ ଯେଉଁ ଆମେ 9, 18, 27, 36, 45, 54, 63, 72, 81, 90 ଆସିବ। ନଅକ ଖନ୍ଦା ପଣିକା ଡାକିଲେ ଆଜ୍ଞା, ସବୁର ସମଷ୍ଟିକୁ ଯଦି ଆମେ ମିଶେଇବା, ଅଙ୍କମାନଙ୍କର ସମଷ୍ଟି 9 ହିଁ ଆସିବ। ସିଏ ହେଉଛି ପୂର୍ଣ୍ଣ ଅଙ୍କ। ତାପରେ ଆସିବ ଦୁଇଟି ଅଙ୍କ, 1 0 ଆସିଯିବ। ବୃହତ୍ତମ ଅଙ୍କ ହେଉଛି 9, ବଡ଼ ଅଙ୍କ ହେଉଛି 9। ସେହି ନବମୀ ତିଥିରେ ବା 9 ଅଙ୍କରେ ଭଗବାନ ରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି। ତେଣୁ ରାମ ଅନନ୍ତ, ରାମ କଥା ଅନନ୍ତ। ପ୍ରଭୁ ହେଉଛନ୍ତି କୃପାର ସାଗର, ଶାନ୍ତିପ୍ରଦ, ସୁଖଦାତା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଭଗବାନ କ'ଣ କରୁଛନ୍ତି? ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି, ମା କୌଶଲ୍ୟା ଅଚେତ ହେଇଯାଇଛନ୍ତି। ସବୁ ଦେବତା ଦେବୀମାନେ ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି। ଯେତେବେଳେ ଚେତନା ଶକ୍ତି ପାଇଲେ ମା କୌଶଲ୍ୟା, ଶୀତଳ ପବନ ବହିଲା, ସେତେବେଳେ ଯୋଡ଼ହସ୍ତ କରିକି ପ୍ରଭୁଙ୍କର ଏଇ ଅପୂର୍ବ ରୂପକୁ ଦର୍ଶନ କରୁଛନ୍ତି। ସେ ଆନନ୍ଦରେ ଗାଇ ଉଠୁଛନ୍ତି, ଭୟ ପ୍ରଗଟ କୁପାଲା, ଦୀନ ଦୟାଲା, କୌଶଲ୍ୟା ହିତକାରୀ, ହରଷିତ ମଦହାରୀ, ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोलिए रघुवंश तिलक रामचंद्र की जय। ମା କୌଶଲ୍ୟା ଯେତେବେଳେ ଚେତନା ଶକ୍ତି ପାଉଛନ୍ତି, ସତରେ ଇଏ ମୋର ପୁଅ ନା ଭଗବାନ? ତମେ ଯଦି ମୋ କୋଳକୁ ମଣ୍ଡନ କରିବାକୁ ଆସିଛ, ହେ ପରମାତ୍ମା ପରମେଶ୍ୱର, ହେ ଜଗଦୀଶ, ହେ ହୃଦୟରେ ମାଳା, କଣ୍ଠରେ କୌସ୍ତବ ମଣି, କର୍ଣ୍ଣରେ କୁଣ୍ଡଳ, ଶ୍ରୀବଚର ଚିହ୍ନ ସବୁ ପରିଧାନ କରିକି ଆପଣ ଏତେ ଜାଜ୍ୱଲ୍ୟମୟ ଦେଖାଯାଉଛନ୍ତି, ମୋ ପାପ ଆଖିକୁ ମୁଁ ଦେଖିପାରୁନି। ତେଣୁକରି ଆପଣ ଯଦି ମୋ ପୁଅ ହେଇ ହେବାକୁ ଆସିଛନ୍ତି, ଛୋଟ ଶିଶୁ ହେଇଯାଆନ୍ତୁ। ଭୟରେ ମୋ ଆଖି ଥରି ଯାଉଛି, ଭୟରେ ମୁଁ ଝଲସି ଯାଉଛି। ଏଇ ରୂପକୁ, ଏ ଅଦ୍ଭୁତ ରୂପକୁ ମୁଁ ଦେଖିପାରୁନି। ମାଙ୍କର ବାତ୍ସଲ୍ୟ ମମତାରେ ଭଗବାନ ବନ୍ଧା ପଡ଼ିଗଲେ। ମାଙ୍କର କୋଳରେ ଛୋଟ ଶିଶୁ ହେଇକି ଖେଳିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ତ ଏଇ ଯୋଉ ଭଗବାନ ରାମ ଗୋଟିଏ ଆତ୍ମା, କିନ୍ତୁ ଚାରୋଟି ଶରୀର ହେଇକି ତ୍ରେତୟା ଯୁଗରେ ଆସିଥିଲେ। ତ୍ରେତୟା ଯୁଗରେ ଭଗବାନଙ୍କର ଚାରି ଅବତାର। ତେଣୁକରି କବିବର ମାନେ ସୁନ୍ଦର ଭାବରେ ଲେଖିଛନ୍ତି, जग में सुंदर चार नाम, भरत शत्रुघ्न लक्ष्मण राम। श्री राम जय राम जय जय राम, श्री राम जय राम जय जय राम। बोले रामचंद्र भगवान की जय। जग में सुंदर चारो नाम, ଜଗତରେ ସୁନ୍ଦର ହେଉଛି ଚାରୋଟି ନାମ। ସେ ହେଉଛି କ'ଣ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଗୋଟିଏ ଆତ୍ମା, ଗୋଟିଏ ଅବତାର, କିନ୍ତୁ ଚାରୋଟି ରୂପ। ଚାରୋଟି ରୂପରେ ଭଗବାନ ଆସିଛନ୍ତି ସଂସାରକୁ ତ୍ରେତୟା ଯୁଗରେ। ରାମ ଯିଏ ଶାନ୍ତିଦାତା, କୃପାର ସାଗର, ସାରା ପୃଥିବୀ ଯାହା ନାଁ ଧରିଲେ, ଯାହା ନାମ ନେଲେ, ଯାହାର ନାମକୁ ହୃଦୟରେ ଜପ କଲେ ସାରା ପୃଥିବୀ ଶାନ୍ତି ପାଲଟି ଯାଏ ବା ମନରେ ଶାନ୍ତି ଆସେ, ସାରା ସଂସାର ସ୍ତବ୍ଧ ହେଇଯାଏ, ସେ ହେଉଛନ୍ତି ରାମ। ଚାରୋଟି ନାଁର, ଏ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏଇ ଚାରୋଟି ନାଁର ଭିନ୍ନ ଭିନ୍ନ ମତ ଅଛି। ଭରତ, ଯେଉଁ ନାଁକୁ ନେଲେ ଶାନ୍ତି ମିଳେ, ସେ ହେଉଛନ୍ତି ରାମ। ପୂର୍ଣ୍ଣ ଆନନ୍ଦ ମିଳେ, ଆନନ୍ଦ ପ୍ରଦ ମନ ହୋଇଯାଏ, ସେ ହେଉଛନ୍ତି ରାମ। ଭରତ, ଯିଏକି ସଂସାରକୁ ଭରଣ ପୋଷଣ କରନ୍ତି, ସେ ହେଉଛନ୍ତି ଭରତ। ଶତ୍ରୁଘ୍ନ, ଯାହାର ନାମ ନେଲେ ଶତ୍ରୁ ନାଶ ହୋଇଯାଆନ୍ତି, ଶତ୍ରୁମାନେ ନିପାତ ହେଇଯାଆନ୍ତି, ଶତ୍ରୁ ଦୂରେଇ ଯାଏ, ତାଙ୍କ ନାଁ ହେଲା ଶତ୍ରୁଘ୍ନ। ଲକ୍ଷ୍ମଣ, ଅର୍ଥାତ୍ ଯିଏ ସକଳ ଶକ୍ତିର ଆଧାର, ରାମଙ୍କର ସେବ ପାଦ୍ୟ ପଦ ସେବାର ଯୋଗ୍ୟ, ସକଳ ଶକ୍ତିର ଆଧାର, ସେ ହେଉଛନ୍ତି ଲକ୍ଷ୍ମଣ। ସମସ୍ତ ଲକ୍ଷଣ ଯାହା ପାଖରେ ଭରପୁର ଅଛି, ସେ ହେଉଛନ୍ତି ଲକ୍ଷ୍ମଣ। ତ ଆମେ ଜାଣିନେବା, ରାମ ରାମ ଯଦି ଆମେ ଗାନ କରିବା, ରାମ ନାମକୁ ଆମେ ଯେତେବେଳେ ନେବା, ରାମ ରାମ ଯେତେବେଳେ ଆମେ ଡାକିବା, ମରା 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 ଉଚ୍ଚାରଣ ହେଇଯାଏ। ରାମ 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 ରା, ଆମେ ରାମ ରାମ ଡାକୁଛେ, କିନ୍ତୁ ଉଚ୍ଚାରଣରେ ଆସେ ମରା ମରା। ଯେହେତୁ ସର୍ଜନ, ଆମେ ଜାଣିବା ରାର ଅର୍ଥ, ରାରେ ଆମେ ସଂସାରକୁ ଆସିଛେ। ରା ଶବ୍ଦରୁ ହିଁ ଆମର ସୃଷ୍ଟି, ଜୀବର ସଞ୍ଚାର ହଉଛି ରାରୁ। ରା ମ ହଉଛି ମରଣ। ତେଣୁକରି ଏ ରାମ ଯଦି ଆମେ ଉଚ୍ଚାରଣ ଶବ୍ଦ କଲେ, ଆଭାସ ଆସେ ମରା ମରା ମରା। ଏ ସଂସାରକୁ ତମେ ଆସିଛ, ମରିବ ନିଶ୍ଚୟ। ରାମ ରାମ ମରା ମରା ମରା। ଜୀବ ଡାକେ ରାମ ରାମ, କିନ୍ତୁ ମରଣ ଆଗନ୍ତୁକ ପ୍ରାୟ। ତେଣୁକରି ସର୍ଜନ କହିବାର ଅର୍ଥ ଏହା, ରାମ ଅନନ୍ତ, ରାମ କଥା ଅନନ୍ତ। ସିଏ ଯେମିତି ସୁନ୍ଦର, ଭଗବାନଙ୍କର କଥା ମଧ୍ୟ ସେମିତିକି ସୁନ୍ଦର, ଅତ୍ୟନ୍ତ ଶାନ୍ତି ଆଉ ଆନନ୍ଦପ୍ରଦ। ଭଗବାନ ରାମଚନ୍ଦ୍ର ସୂର୍ଯ୍ୟବଂଶର ଦାୟଦ ଯେତେବେଳେ, ତାଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ। ଦଶରଥ ତ ନିସନ୍ତାନ ଥିଲେ, ସେ କେମିତି ଯାଗ ଯଜ୍ଞ କରି ଅଭିଶାପରୁ ମୁକ୍ତି ହେଇ, ସେ ତ ଅନେକ କଥା। ଯେତେବେଳେ ଭଗବାନ ଜନ୍ମଗ୍ରହଣ କରୁଛନ୍ତି ଚାରି ରୂପ ଧରିକି, ସେତେବେଳେ ଭଗବାନଙ୍କର ନାମକରଣ ହେଲା। ତାଙ୍କର କୁଳଗୁରୁ ହେଉଛନ୍ତି ବଶିଷ୍ଠ। ସେ ନାମ ଦେଲେ ରାମ। ତ ସେତିକିରେ ସମସ୍ତ ଜନପ୍ରଜା, ମା କୌଶଲ୍ୟା, ତାଙ୍କର ବିଦ୍ୟା ଗୁରୁ ବିଶ୍ୱାମିତ୍ର, ସେ ସନ୍ତୁଷ୍ଟ ସମସ୍ତେ ହେଇପାରିଲେ ନାହିଁ। ଗାଇ ଉଠିଲେ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। କୌଣସି କାର୍ଯ୍ୟର ଅନ୍ତରେ ଆମେ ଡାକୁଛେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। बोलिए रघुवंश तिलक रामचंद्र की जय। रघुपति राघव राजा राम, ପତିତ ପାବନ ସୀତାରାମ। ତାଙ୍କ ନାଁ ତ, ଭଗବାନଙ୍କର ନାଁ ତ ରହିଲା ରାମ, କିନ୍ତୁ ସେଇ ରାମଙ୍କୁ କିଏ କେଉଁ ଭାବରେ, କିଏ କେଉଁ ଭକ୍ତିରେ, ଅସୀମ ରାମ, ଅସୀମ ଅନନ୍ତ ନାମକୁ ଭକ୍ତି ସହକାରେ କିଏ କ'ଣ ଡାକିଥିଲେ ଜାଣିନେବା। ରଘୁବଂଶରେ ଯେହେତୁ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି, ତେଣୁକରି ପିତା ଦଶରଥ ବାତ୍ସଲ୍ୟ ମମତାରେ ବା ଅଯୋଧ୍ୟାର ନରନାରୀମାନେ, ଭକ୍ତ ସମାଜ ମାନେ ତାଙ୍କ ନାମ ରଖିଲେ ରଘୁପତି। ରଘୁବଂଶର ସେ ହେଉଛନ୍ତି ସ୍ୱାମୀ, ତେଣୁକରି ରାମଙ୍କ ନାମ ସହିତ ଯୋଡ଼ା ହେଲା ରଘୁପତି। ରାଘବ, ପ୍ରଭୁଙ୍କର ନାଁ ହେଉଛି ରାମ, କିନ୍ତୁ ମା କୌଶଲ୍ୟା ଦେଲେ ରାଘବ। ବଶିଷ୍ଠ ତ ଜାତକର୍ମ ବା ଜାତକ ଯେତେବେଳେ ତିଆରି କଲେ, ସେ ଦେଲେ ରାମ। ବିଶ୍ୱାମିତ୍ର ହେଉଛନ୍ତି ବିଦ୍ୟା ଗୁରୁ, ସେ ଦେଲେ ପତିତ ପାବନ। ଯିଏ ପତିତ ମାନଙ୍କୁ ଉଦ୍ଧାର କରନ୍ତି, ସେ ହେଲେ ପତିତ ପାବନ। ଭଗବାନଙ୍କର ଯଦି ଆମେ ଦାସ ହେଇଯିବା, ଭଗବାନଙ୍କ ଯେତେବେଳେ ଆମେ ଛୋଟ ହେଇଯିବା, ମୁଁ ପତିତ, ମୁଁ ଆପଣଙ୍କର ଦାସାରୁ ଦାସ, ସେତେବେଳେ ଭଗବାନ ହେଇଯିବେ ପାବନ। ଭଗବାନ ଭକ୍ତ ପାଖରେ ବନ୍ଧା ପଡ଼ିଯିବେ, ପତିତ ମାନଙ୍କୁ ଉଦ୍ଧାର କରିବେ ବା ଭକ୍ତଙ୍କୁ ସେ କୋଳେଇ ନେବେ। ଭକ୍ତର ସେ ହେଇଯିବେ ଭଗବାନ। ଭକ୍ତ ବିନା ଭଗବାନ ଅଧୁରା। ଭକ୍ତ ଯୋଉଠି ନାହିଁ, ଭଗବାନ ସେଇଠି ନାହାନ୍ତି। ତେଣୁ ବିଶ୍ୱାମିତ୍ର ଦେଲେ ପତିତ ପାବନ ସୀତାରାମ। ଭଗବାନ ରାମଚନ୍ଦ୍ର ଯେଉଁଦିନ ମହାନବମୀ ଦିନ ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଠିକ୍ ସେଇଦିନ, ସେଇ ତିଥି, ସେଇ ଲଗ୍ନ ବେଳା ଅନୁସାରେ ମା ସୀତା ଦେବୀ ମଧ୍ୟ ଜନକଙ୍କର ପୁତ୍ରୀରେ ହୋଇ ଜନ୍ମ ହୋଇଥିଲେ। ସୀତାରାମ, ସୀତା ଯେଉଁଦିନ ଜନ୍ମ ହୋଇଥିଲେ, ରାମ ମଧ୍ୟ ସେଇଦିନ ଜନ୍ମ ହୋଇଥିଲେ। ସୀତାରାମ କୋଉଠି ଦିଆହେଲା ନା, ଜନକ ସଭାରେ ଯେତେବେଳେ ବିଶ୍ୱାମିତ୍ର ରାଜା, ବିଶ୍ୱାମିତ୍ର ଋଷି ଜନକ ରାଜାର ସଭାକୁ ଯେତେବେଳେ ନେଇକି ଯାଇଥିଲେ, ଯେତେବେଳେ ରାମଚନ୍ଦ୍ରଙ୍କର ସ୍ୱୟଂବର ହେଇଥିଲା, ରାମଚନ୍ଦ୍ରଙ୍କର ବିବାହ ଅନୁଷ୍ଠିତ ହେଲା, ସେଇଠି ଦିଆହେଲା ସୀତାରାମ। ଏଇ ବାକ୍ୟ ପୂର୍ଣ୍ଣ ହେଲା, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଭଗବାନ ଅବତାରକୁ ଅବତାର ବା ଯୁଗକୁ ଯୁଗ ଅବତାରୀ ହେଇକି ଆସିଛନ୍ତି। ସତ୍ୟ ଯୁଗରେ ଭଗବାନ କ'ଣ କରିଛନ୍ତି ବା ସତ୍ୟ ଯୁଗ କ'ଣ, ତ୍ରେତୟା, ଦ୍ୱାପର, କଳିରେ ଭଗବାନ ଅବତାର ହେଇ ହେଇ ଦୁଷ୍ଟକୁ ନିବାରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଭଗବାନଙ୍କର ଅବତାର। ସନକାଦି ଚାରିଜଣଙ୍କର ଅଭିଶାପରେ ଭଗବାନ ବିଷ୍ଣୁଙ୍କୁ ଦେଖିବା ପାଇଁ ଯେତେବେଳେ ବିଷ୍ଣୁ ଲୋକକୁ ଯାଇଛନ୍ତି ସନକାଦି, ଜୟ ବିଜୟ, ଦ୍ୱାରପାଳ ଏମାନଙ୍କୁ ତାଚ୍ଛଲ୍ୟ କଲେ। ତମେ ଛୋଟ କିଶୋର ବା ଶିଶୁ ଅବସ୍ଥାରେ ଆସିଛ, ଭଗବାନଙ୍କୁ କ'ଣ ପାଇବ, ଭଗବାନଙ୍କୁ କ'ଣ ଦେଖିବ, ଭଗବାନଙ୍କୁ କ'ଣ ପ୍ରଣାମ କରିବ, ସ୍ତୁତି କରିବ? ଅନେକ ତାଚ୍ଛଲ୍ୟ ଯେତେବେଳେ କରିଛନ୍ତି, ଏଇ ସନକ, ସନନ୍ଦ, ସନାତନ, ସନତ କୁମାର ଚାରିଜଣ ସେମାନଙ୍କୁ, ଏଇ ଜୟ ବିଜୟ ଦୁଇ ଜଣଙ୍କୁ ଅଭିଶାପ ଦେଇଛନ୍ତି, ତମେ ଅସୁର ଯୋନିରେ ଜନ୍ମ ହୋଇଯାଅ, ତମେ ବିଷ୍ଣୁ ଲୋକରେ ରହିବା ପାଇଁ ଯୋଗ୍ୟ ନୁହଁ। ସେତେବେଳେ ତାଙ୍କର ଜ୍ଞାନ ଚକ୍ଷୁ ଫେରି ଆସିଲା ବା ଜ୍ଞାନ ଫେରି ଆସିଲା। ଯେଉଁ ତାଚ୍ଛଲ୍ୟ କରୁଥିଲେ, ଉପହାସ କରୁଥିଲେ, ସେମାନେ ଭାବିଲେ ଆମେ କେଡ଼େ ବଡ଼ ପାପ କଲୁ, ଆମେ କେମିତି ମୁକ୍ତି ପାଇବୁ ବୋଲି ସନକାଦି ଚାରି ଜଣଙ୍କୁ ଯେତେବେଳେ ପଚାରୁଛନ୍ତି, ସନକାଦି ମାନେ କହୁଛନ୍ତି, ତମେ ମଣିଷ ଯୋନିରେ ବା ମର୍ତ୍ତ୍ୟ ଲୋକରେ ଯାଇ, ମର୍ତ୍ତ୍ୟ ଲୋକ ହେଉଛି ଆଜ୍ଞା ମରଣର ଲୋକ। ଏ ମର୍ତ୍ତ୍ୟ ଲୋକକୁ ଯିଏ ଆସିଛି ମରଣ ସୁନିଶ୍ଚିତ। ତମେ ମର୍ତ୍ତ୍ୟ ଲୋକକୁ ଯିବ, ଅସୁର ଯୋନି ହବ। ଅସୁର ଯୋନି ଯେତେବେଳେ ହବୁ, ଅସୁର ଯୋନିରୁ ତ୍ରାହି କେମିତି, ମୁକ୍ତି କେମିତି ପାଇବୁ? ସନକାଦି କହୁଛନ୍ତି, ଏଇ ବିଷ୍ଣୁ ଲୋକକୁ ତମେ ଯେତେବେଳେ ଆସିବାକୁ ଚାହିଁବ, ଦ୍ୱାରପାଳ ଜୟ ବିଜୟ ହେଇକି ଦି ଜଣ ଯଦି ରହିବାକୁ ଚାହିଁବ, ଭଗବାନଙ୍କ ତମେ ଭକ୍ତି କରିବାକୁ ପଡ଼ିବ। ସେତେବେଳେ ଜୟ ବିଜୟ କହୁଛନ୍ତି, ଭଗବାନଙ୍କୁ ଭକ୍ତି କଲେ ଆମେ ଦୂରରେ ପାଇବୁ। ଯଦି ଅସୁର ଯୋନିରେ ଜନ୍ମ ହବୁ, ଦୁଷ୍ଟର ପ୍ରାଦୁର୍ଭାବ କରିବୁ, ଦୁଷ୍ଟମାନଙ୍କୁ ଭଗବାନ ସଂହାର କରିବେ, ଭଗବାନଙ୍କ ହାତରେ ଆମେ ମରିବାକୁ ଚାହୁଁଛୁ। ସନକାଦି ଚାରିଜଣ ତଥାସ୍ତୁ କଲେ। ସେଇ ଅଭିଶାପର ଫଳ ଅନୁସାରେ ସେମାନେ ଯୁଗକୁ ଯୁଗ ତିନି ଯୁଗରେ ମୋକ୍ଷ ପାଇଛନ୍ତି। ସତ୍ୟ ଯୁଗରେ କ'ଣ ହେଇଛନ୍ତି? ହିରଣ୍ୟାକ୍ଷ, ହିରଣ୍ୟ କଶ୍ୟପ ହେଇଛନ୍ତି। ଭଗବାନଙ୍କ ହାତରେ ହିଁ ସେମାନଙ୍କର ସଂହାର ହେଇଛି। ଦ୍ୱିତୀୟ ଜନ୍ମ ତ୍ରେତୟାରେ ହେଇଛନ୍ତି ରାବଣ ଆଉ କୁମ୍ଭକର୍ଣ୍ଣ। ଏ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କ'ଣ କରିଛନ୍ତି ନା ରାବଣ ଆଉ କୁମ୍ଭକର୍ଣ୍ଣକୁ ସଂହାର କରିଛନ୍ତି ବା ଉଦ୍ଧାର କରିଛନ୍ତି। ଅସୁରମାନେ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ ଆଜ୍ଞା। ଭକ୍ତ ଏମିତି ହେବ ଯେ ଦୁଷ୍ଟ ହେଲେ ଭଗବାନ ଭକ୍ତ ଭାବେ ଗ୍ରହଣ କରିବେ, ନହେଲେ ତ ପରମ ଭକ୍ତ ହେଲେ ଭଗବାନ ଗ୍ରହଣ କରିବେ। ଦ୍ୱାପର ଯୁଗରେ ମଧ୍ୟ ଭଗବାନ ରଙ୍ଗନାଥ ଶ୍ରୀକୃଷ୍ଣଙ୍କର ଅବତାରରେ ଶିଶୁପାଳ ଆଉ ଦନ୍ତବକ୍ରକୁ ନିଧନ କରିଛନ୍ତି ବା ସଂହାର କରିଛନ୍ତି। ଇଏ ହେଲା ରାମଙ୍କର ଜନ୍ମ ବା ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଭଗବାନ ଯୁଗକୁ ଯୁଗ ଅବତାର ହେଇଛନ୍ତି ଆଉ ସଂସାରର ଜନପ୍ରଜା ଓ ଭକ୍ତମାନଙ୍କୁ ପାଳନ କରି ଆସୁଛନ୍ତି ପ୍ରଭୁ। ତାଙ୍କେ ଭଗବାନ ଯେଉଁ ହିସାବରେ ଭକ୍ତକୁ ଦିଗ୍ଦର୍ଶନ ଦେଉଛନ୍ତି, ସଂସାର ସେଇ ହିସାବରେ ଚାଲୁଛି। ତ ଭଗବାନ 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 ଆମେ ସମସ୍ତେ ଡାକୁଛେ, ହେଲେ ଭଗବାନଙ୍କୁ ଖୋଜିବାର ସମୟ ଆସିଛି। ଭଗବାନଙ୍କୁ ଖୋଜିବା ଏଇ ମହାନବମୀ ବା ରାମନବମୀ ହିସାବରେ ଆମେ ପ୍ରଭୁଙ୍କର ଜନ୍ମ, ଲୀଳା ଆଉ କର୍ମ ବିଷୟରେ ଜାଣିଲେଲେ ଭଗବାନଙ୍କର ନାମ ପଦେ କରିବା ଆଉ କଥାବସ୍ତୁକୁ ବିରାମ ଦେବା। ପ୍ରଭୁ ରାମ ପତିତ ପାବନ ହରି, ପ୍ରଭୁ ରାମ ପତିତ ପାବନ ହରି, ପ୍ରଭୁ ରଘୁବଂଶ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କି ଜୟ।